गीत संगीता अध्याय 32। जार अपराध क्षमा जार पाप आच्छादित होइछि से धन्य। सदाप्रभु जहा प्रति अधर्मर आरोप न करती ओ जार आत्मारे प्रवर्चका नहीं से धन्य। मु मौनी होइथिबा बेले दिनजाक आर्तनाद करिबा द्वारा मोहर अस्थि सब क्षय पाइला, कारण दिवारात्र तुम हस्त मो उपरे भारी थिला। मोहर रोष ग्रीष्मकालीन सूक्ष्मतारे परिणत ହେଲା। ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି। ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମର କ୍ଷମା କଲ। ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ ପାଇପାରିବା ସମୟରେ ପ୍ରତ୍ୟେକ ସଦ୍ଭକ୍ତ ଲୋକ ତୁମ୍ଭ ନିକଟରେ ପ୍ରାର୍ଥନା କରୁ। ନିଶ୍ଚୟ ମହାଜଳ ରାଶି ଉଛଳିବା ସମୟରେ ତାହା ନିକଟକୁ ଆସିବ ନାହିଁ। ତୁମ୍ଭେ ମୋହର ଲୁଚିବା ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ତୁମ୍ଭେ ରକ୍ଷାର୍ଥକ ଗାୟନରେ ମୋହର ଚତୁର୍ଦିଗ ବେଷ୍ଟନ କରିବ। ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ଧର୍ବ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ତୁମ୍ଭେମାନେ ବୁଦ୍ଧିହୀନ ଅଶ୍ବ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଘ ଓ ଲଗାମ ଦେବାର ଆବଶ୍ୟକ, ନହେଲେ ସେମାନେ ତୁମ୍ଭ କତିକୁ ଆସିବେ ନାହିଁ। ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳାର୍ଥ କରଣ ସମସ୍ତେ, ତୁମ୍ଭେମାନେ ଆନନ୍ଦ ଧ୍ୱନି କର।